ଧର୍ମଶାଳା ଅଞ୍ଚଳରେ ସାମ୍ବାଦିକଙ୍କୁ ଆକ୍ରମଣ ଏବଂ ଆକ୍ରମଣ ନୁହେଁ ତ ତାଙ୍କୁ ମାରିଦେବା ପାଇଁ ଧମକ ଯେଉଁ ଦିଆହେଇଥିଲା ସେଥିରେ ହେଉଛି ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହିଁ, ଦୁଇ ଜଣଙ୍କୁ ସେମାନେ ଅଟକ ରଖିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଧର୍ମଶାଳା ଅଞ୍ଚଳର କହିବାକୁ ଗଲେ ଯାଜପୁର ଜିଲ୍ଲାର ସବୁ ସାମ୍ବାଦିକମାନେ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି, ଧର୍ମଶାଳା ଥାନା ସମ୍ମୁଖରେ ଆସି ପହଞ୍ଚି ସାରିଲେଣି, ବିଭିନ୍ନ ପ୍ରକାର ଦାବି ତାଙ୍କର ଆଇଏସିଙ୍କୁ ଜଣାଉଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ସେ ଅଭିଯୁକ୍ତ ଏଠୁ ଆରେଷ୍ଟ ହେବା ଦରକାର ଏବଂ ଯେପର୍ଯ୍ୟନ୍ତ ସେମାନେ ଆରେଷ୍ଟ ମୁଖ୍ୟ ଅଭିଯୁକ୍ତ ଯିଏ ଆରେଷ୍ଟ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଏଇ ଥାନା ସମ୍ମୁଖରେ ଏମିତି ଧାରଣାରେ ବସି ରହିବେ। ଏବଂ ମୋ ଗହଣରେ ବି ଅଛନ୍ତି ସାମ୍ବାଦିକମାନେ ଅଛନ୍ତି, ଯଦି ଆମେ ଦେଖିବା ବର୍ତ୍ତମାନ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି ତ ଏହାର ବି ପ୍ରତିଫଳନ ଦେଖିବାକୁ ମିଳିଛି ଧର୍ମଶାଳା ଅଞ୍ଚଳରେ। ଆମେ ସିଧାସଳଖ ଯିବା ସାମ୍ବାଦିକ ବନ୍ଧୁମାନଙ୍କ ପାଖକୁ। ଆଜ୍ଞା, ଆପଣ କୁହନ୍ତୁ ଏଇ ଯେଉଁ ସାମ୍ବାଦିକମାନଙ୍କ ପ୍ରତି ହେଉଛି ଆକ୍ରମଣ ହେଉଛି, ପାରାଦୀପ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ କି ଯାଜପୁର କଥା କୁହନ୍ତୁ, ଏଇଟା କେମିତି ଦେଖୁଛନ୍ତି ଆପଣ? ଦେଖନ୍ତୁ, ଆକୁ ମୁଁ ପ୍ରଥମେ ଆକୁ ନିନ୍ଦା କରୁଛି, କାରଣ ସାମ୍ବାଦିକଙ୍କୁ ଯଦି ଚତୁର୍ଥ ସ୍ତମ୍ଭ ଭାବେ କୁହାଯାଉଛି ଏବଂ ସେମାନଙ୍କୁ ଧମକ ଦେବା, ଆକ୍ରମଣ କରିବା ଏବଂ ସେମାନଙ୍କୁ ମାରିଦେବାର ଯେଉଁ ଧମକ ଦେଇଛନ୍ତି, ଆକୁ ମୁଁ ଘୋର ଭାବେ ନିନ୍ଦା କରୁଛି। ମୁଁ ଆପଣମାନଙ୍କ ମାଧ୍ୟମରେ କହିଦେବା ପାଇଁ ଚାହୁଁଛି ଧର୍ମଶାଳାର ଥାନା ଅଧିକାରୀଙ୍କୁ, ଯଦି ତିନିଟା ସୁଦ୍ଧା ମୁଖ୍ୟ ଅଭିଯୁକ୍ତକୁ ଧରା ନଯାଏ ତାହେଲେ ଇଏ ସବୁ ସାମ୍ବାଦିକମାନେ ଆମେ ବସିବୁ, ଆଜି ସେ ଥାନା ଆଗରେ ବସିବୁ। ଏବଂ ଆପଣମାନଙ୍କୁ କହି ରଖୁଛୁ, ଜଣେ କାର୍ଯ୍ୟରତ ସାମ୍ବାଦିକ ଯିଏ ଲାଇଭ୍ରେ ଥିଲାବେଳେ ତାଙ୍କୁ ସେ ଡିଷ୍ଟର୍ବ କରିଛନ୍ତି ଏବଂ ଡିଷ୍ଟର୍ବ କରିବା ସହିତ ତାଙ୍କୁ ମାରିଦେବାର ଧମକ ଦେଇଛନ୍ତି, ଗାଡ଼ି ଚଢ଼େଇକି ମାରିଦେବାର ଧମକ ଦେଇଛନ୍ତି। ତେଣୁ ଯଦି ସାମ୍ବାଦିକର ଏଠି ବଞ୍ଚିବାର ମାନେ ତାଙ୍କୁ ଧମକ ଦିଆଯାଉଛି, ତାର ସାଧାରଣ ଲୋକଙ୍କୁ କେମିତି କ'ଣ ବ୍ୟବସ୍ଥା କରାଯାଉଥିବ? ଯାହା କହୁଥିଲେ ଯେ ସାମ୍ବାଦିକମାନଙ୍କୁ ଯଦି ଧମକ ଦିଆଯାଉ ସାଧାରଣ ଲୋକମାନଙ୍କର ଅବସ୍ଥା କ'ଣ ରହିବ? ଆପଣ କୁହନ୍ତୁ, ଯେତେବେଳେ ସାମ୍ବାଦିକ ଗୋଟେ ସାମ୍ବାଦିକ କାର୍ଯ୍ୟରତ ସାମ୍ବାଦିକଙ୍କୁ ଯେତେବେଳେ ମାରିଦେବା ପାଇଁ ଧମକ ଦିଆଯାଉଛି, ଗାଡ଼ି ଚଢ଼େଇ ଦେବା ପାଇଁ ଧମକ ଦିଆଯାଉଛି, ସାମ୍ବାଦିକମାନଙ୍କର ଜୀବନ ପ୍ରତି ଯେଉଁ ପ୍ରକାର ବିପଦ ରହିଛି ଏଟାକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ଏଠି ଗଣତନ୍ତ୍ରର ଚତୁର୍ଥସ୍ତମ୍ଭ ସାମ୍ବାଦିକଙ୍କୁ କୁହାଯାଉଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସରକାରଙ୍କ ସ୍ତରରେ କୌଣସି ପ୍ରକାର ବ୍ୟବସ୍ଥା କରାଯାଉନି। ବାରମ୍ବାର ମାଫିଆଙ୍କ ଆକ୍ରମଣରେ ସାମ୍ବାଦିକମାନେ ଶିକାର ହେଉଛନ୍ତି। ଖାଲି ଦେଖିବେ ଧର୍ମଶାଳାରେ ଏଠି ଗୋଟେ ମାଫିଆ ରାଜ ଚାଲିଛି, ବାଲି ମାଫିଆ, ମାଟି ମାଫିଆ, ଗୋଡ଼ି ମାଫିଆ, ଏଠି ଯେଉଁ ମାନ୍ୟବର ରହିଲେ ତାଙ୍କ ଛତ୍ର ଛାତଳେ ମାଫିଆମାନେ ସବୁ କାୟ ବିସ୍ତାର କରିଛନ୍ତି। ଆଜି ନୁହଁ, ବିଗତ ଦିନ ଧରି ଏଠି ସାମ୍ବାଦିକମାନଙ୍କର ଉପରେ ମାଫିଆମାନଙ୍କର ରାଗ ସୁଝାଉଛି, କିଏ କେଉଁଠି ନ୍ୟୁଜ୍ ଖବର ପ୍ରସାରଣ କଲେ ସାମ୍ବାଦିକ ତାକୁ ଟାର୍ଗେଟ୍ କରୁଛନ୍ତି, କାର୍କୁ ଅଲଗା ଗାଡ଼ି ଲଗାଇ ଭାଙ୍ଗୁଛନ୍ତି, ବମିଂ ମଧ୍ୟ କରୁଛନ୍ତି। କିଛି ଦିନ ତଳେ ଦେଖିବେ ଯେ ସର୍ବେଶ୍ୱର ବେହୁରାଜ ସୂଚନା ଅଧିକାରୀ କର୍ମୀ ଅଛନ୍ତି, ଆର୍ଟିଆଇ ବଳରେ ତଥ୍ୟ ମାଗୁଥିଲେ, ତାଙ୍କୁ ମଧ୍ୟ କରାଯାଇଛି। ଗତକାଲି ଆମର ଅର୍ଗସ୍ ଚ୍ୟାନେଲ୍ର ଯେଉଁ ପରମେଶ୍ୱର ବେହୁରିଆ ଗୋଟେ ଲାଇଭ୍ ଉପରେ ଥିଲେ, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି, ଯାହାକୁ ଆମେ ଘୃଣ ନିନ୍ଦା କରୁଛୁ। ତେଣୁ ଆଗାମୀ ଦିନରେ ଯଦି ଆଜି ସନ୍ଧ୍ୟା ସୁଦ୍ଧା ସେ ମାଫିଆକୁ ଆରେଷ୍ଟ ନ କରାଯାଇଛି, ଥାନା ଆଗରେ ଆମେ ଆମର ଅନଶନ କରିବୁ। ଯାହା କହୁଥିଲେ ଯେ ଯଦି ସେ ବାଲି ମାଫିଆକୁ ଯଦି ସନ୍ଧ୍ୟା ସୁଦ୍ଧା ଆରେଷ୍ଟ ନ କରାଯାଇଛି ତାହେଲେ ସେ ଆମରଣ ଅନଶନ ମଧ୍ୟ କରିବେ। କିନ୍ତୁ ମୋ ଗଣ ଆଉ ବି ସାମ୍ବାଦିକ ଅଛନ୍ତି, ଆପଣ କୁହନ୍ତୁ, ଯେତେବେଳେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଯେତେବେଳେ ଆକ୍ରମଣ କରାଯାଉଛି, ସାମ୍ବାଦିକମାନେ ଆଉ ମାନେ ଲୋକସେବା କରିବା ପାଇଁ ଆଉ ଆଗଭର ହେବେ କି? ଦେଖନ୍ତୁ, ଆଜି ଯେଭଳି କାଲି ଯେଉଁ ଘଟଣାଟି ଘଟିଲା, ସମ୍ବେଦନଶୀଳ ଘଟଣା, ଚତୁର୍ଥ ସ୍ତମ୍ଭ ଆଜି ଅସୁରକ୍ଷିତ, ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ସାମ୍ବାଦିକମାନଙ୍କ ପ୍ରତି ରାଜ୍ୟ ସରକାର ସୁରକ୍ଷା ବ୍ୟବସ୍ଥା ଆଣିବା ଆବଶ୍ୟକତା ରହିଛି। ଆଉ ଗୋଟେ କଥା ରହିଲା, ଯେଭଳି ଭାବେ ମାଫିଆମାନେ ବାରମ୍ବାର ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା ସହିତ ପୋଲିସ ଅଧିକାରୀ ମଧ୍ୟ ଗୋଟେ ଘଟଣା କେନ୍ଦ୍ରାପଡ଼ାରେ ଘଟିଛି, ପୋଲିସ ଅଧିକାରୀ ମଧ୍ୟ ପଛେଇ ନାହାନ୍ତି ସାମ୍ବାଦିକଙ୍କୁ ଆକ୍ରମଣ କରିବା, ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏବଂ ଧର୍ମଶାଳା ଥାନା ଅଧୀନରେ ଆମେ ରହିଛୁ, ଏଠି ଧାରଣାରେ ମଧ୍ୟ ସକାଳୁ ଆମେ ବି ମଧ୍ୟ ଏଠି ଆଲୋଚନା କରୁଥିଲୁ ଆଇଏ ସହିତ, ଯେଉଁ ମୁଖ୍ୟ ଯିଏ ମାଫିଆ ଯିଏ ରହିଛି, ଯିଏ ଧମକ ଦେଇଛି ଓ ଯିଏ ହତ୍ୟା କରିବା ପାଇଁ ଧମକ ଦେଇଛି, ତାଙ୍କୁ ଗିରଫ କରିବା ଦାବି ମୁଁ କରିବି ଓ ଏହା ଗିରଫ ନ କରାଗଲେ ଆମେ ଆମର ଅନଶନ କରି ଦୃଢ଼ ସମ୍ପୃକ୍ତ ରହିଛୁ। ଯାହା କହୁଥିଲେ ଯେ ଦୃଢ଼ ସମ୍ପର୍କ ମାନେ ନିଷ୍ପତ୍ତି ନେଇଛନ୍ତି ଆମର ଅନଶନ ପାଇଁ, ଆଉ ମୋ ଗହଣରେ ବି ଅଛନ୍ତି ଆଉ ଜଣେ ସାମ୍ବାଦିକ ବନ୍ଧୁ ଅଛନ୍ତି, ଆପଣ କୁହନ୍ତୁ, ଯେତେବେଳେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଏଠି ଆକ୍ରମଣ କରାଯାଉଛି, ଧର୍ମଶାଳାରେ ଆକ୍ରମଣ କରାଯାଉଛି, ଏଇଟା ବାଲି ମାଫିଆ କଥା କୁହନ୍ତୁ, ପଥର ମାଫିଆ କଥା କୁହନ୍ତୁ, ଯେଉଁ ମାଫିଆ ଅଛନ୍ତି ସମସ୍ତଙ୍କୁ ଏଠି ସମସ୍ତେ ଏଠି ମିଳି ଭଗତରେ ଚାଲିଛି, ଯେମିତି ଏଠି ଆତଙ୍କବାଦ ଚାଲିଛି, ଏଇଟାକୁ ଧର୍ମଶାଳାରେ ଆପଣ କେମିତି ଦେଖୁଛନ୍ତି? ମୁଁ ଏଥିରୁ ଭାବୁଛି, ଯେଉଁ ଭାଇମାନେ ଆମର ଅଛନ୍ତି ମିଡ଼ିଆମାନେ, ଯେ କି ଲୋକଲୋଚନକୁ ଆଣୁଛନ୍ତି, ଏଇ ଯେଉଁ ମାଫିଆମାନଙ୍କ କଥା ଲୋକଲୋଚନକୁ ଆଣୁଛନ୍ତି, ବୋଧେ ଏମାନଙ୍କର କିଛି ଅସୁବିଧା ହେଉଛି, ଯେ କି ସେମାନେ ପ୍ରଶାସନକୁ ବି ଭାବୁଛି ମିଡ଼ିଆ କରିକିରି ତାଙ୍କ ମାଧ୍ୟମରେ ହିଁ ଆମ ଉପରେ ଆଟାକ୍ କରୁଛନ୍ତି ପ୍ରଶାସନ, କାହିଁକି ନା ପ୍ରଶାସନ ଏଠି ଚୁପ୍ ରହୁଛି। ମୁଁ ଏଠି କହିଦେବାକୁ ଚାହେଁ ଯେ କି ଯାଜପୁରକୁ ପ୍ରଶାସନକୁ ଆଜି ଆମେ ଯେତିକ ମିଡ଼ିଆ ଭାଇମାନେ ଅଛୁ,
ଚେତାବନୀ ଦେଉଛୁ ଏବଂ ଅନୁରୋଧ ବି କରୁଛୁ ଯେ କି ଆପରେ ଯଦି କୌଣସି ମିଡ଼ିଆ ଭ୍ୟାନଙ୍କ ଉପରେ ଆକ୍ରମଣ ହୁଏ ତା ପ୍ରଶାସନ ହିଁ ଦାୟୀ ରହିବ। ଯାହା କହୁଥିଲେ ଯେ ବର୍ତ୍ତମାନ ପ୍ରଶାସନ ହିଁ ଦାୟୀ ରହିବ, ଯଦି ଆଗାମୀ ଦିନରେ ଯଦି ଏଇଭଳି ଭାବରେ ଯଦି କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଯଦି ଆକ୍ରମଣ କରାଯାଏ ତାହେଲେ ସେ ପ୍ରଶାସନ ହିଁ ଦାୟୀ ରହିବ। କିନ୍ତୁ ଦେଖିବାକୁ ବାକି ରହିଲା ଆମର ଅର୍ଗସ ରିପୋର୍ଟର ଯିଏ ଅଛନ୍ତି, ପରମେଶ୍ୱର ବେଉରିଆ ଯିଏ ଅଛନ୍ତି, କାଲି କାର୍ଯ୍ୟରତ ଥିବାବେଳେ ଲାଇଭ୍ରେ ଥିଲାବେଳେ ତାଙ୍କ ଉପରେ ହେଇଥିଲା ମରଣାନ୍ତକ ଆକ୍ରମଣ ହୋଇଥିଲା, ତାଙ୍କୁ ମାରିଦେବା ପାଇଁ ଗାଡ଼ି ଚଢ଼େଇ ମାରିଦେବା ପାଇଁ ଯେଉଁ ଧମକ ଦିଆଯାଇଥିଲା, ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଅଟକ ରଖିଥିବା ବେଳେ ଆଉ ମୁଖ୍ୟ ଅଭିଯୁକ୍ତ ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ ହୋଇନାହିଁ କିମ୍ବା ପୋଲିସ କଷ୍ଟଡ଼ିକୁ ଆସିପାରି ନାହିଁ, ଦେଖିବାକୁ ବାକି ରହିଲା କେତେବେଳେ ଧର୍ମଶାଳା ପୋଲିସ ଆ ଉପରେ ନେଉଛି ବିହିତ କାର୍ଯ୍ୟାନୁଷ୍ଠାନ। ଧର୍ମଶାଳାରୁ ଆନନ୍ଦ ମହାରଣା, ଅର୍ଗସ ନ୍ୟୁଜ।